ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ତାରିଣୀ ପାଖକୁ। ଆମର ଗୋଟେ ମାନସିକ ଥିଲା, ସୋ ସେଥିପାଇଁ ଆମେ ବାହାରିଲୁ ତାରିଣୀ ପାଖକୁ ଯିବା ପାଇଁ। ବସ୍ ଟାଇମ୍ ଅଛି ଆମର 5ଟାରୁ 5:30 ଭିତରେ ଅଛି, ବସ୍ ଆସିଯିବ। ଆମ ଘର ପାଖରୁ ସେ ବସ୍ଟା ଯାଉଛି। ଆମେ ବାହାରିକି ଏଇଠି ରୂପକ ବସିଛନ୍ତି, ମୁଁ ବି ଏଇଠି ବସିଛି। ସେପଟେ ମୋ ବୋଉ ପୂଜା କରୁଛି, ଠାକୁର ପୂଜା। ଆଉ ସାନ ଭାଇ ଯାଇଛି ବାହାରିବା ପାଇଁ। ଆମେ ସବୁ ବାହାରିକି ଏଇଠି ରେଡ଼ି ହେଇଗଲୁଣି, ବାହାରିଲୁ। ଆମ ବସ୍ ଟାଇମ୍ ହେଇଗଲାଣି, ଚାଲୁ। ଆମେ ପୁଣି ଦେଖାହେବ ତାରିଣୀ ପାଖାପାଖି ହେଇଗଲେ। ଆମେ ଏଇ ତାରିଣୀ ପାଖାପାଖି ହେଇଗଲାଣି। ଆମ ବସ୍ ଗୋଟେ ଚେଞ୍ଜ କରିକି ଆସିଲୁ ଭଦ୍ରକରୁ। ଭଦ୍ରକରୁ ଆଉ ଗୋଟେ ବସ୍ରେ ଆସିଲୁ। ସେଇଟା ସେଇ ବସ୍ଟା ପୁରା ଡାଇରେକ୍ଟ ଆସୁଛି ତାରିଣୀ ପାଖକୁ, ସେଇ ବସ୍ରେ ଆମେ ଆସିଛୁ। ଏଇଟା ହେଉଛି ତାରିଣୀକୁ ରାସ୍ତା। ଦେଖିକି ଆସିବେ ଯେତେବେଳେ ଆସୁଛନ୍ତି, କାହିଁକିନା ଏଇଠି ହାତୀ ମଧ୍ୟ ବାହାରନ୍ତି। ବଢ଼ିଆ ଲାଗୁଛି କିନ୍ତୁ ରାସ୍ତାଟା ପୁରା ସୁନସାନ, ପୁରା ଗଛ ପୁରା ଅଛି, ପୁରା ଅକ୍ସିଜେନ୍ ମିଳେ, ବଢ଼ିଆ ଅକ୍ସିଜେନ୍। ଭଲ ଲାଗୁଛି ଜାଗା। ଆମେ ଚାଲୁ, ମାଆଙ୍କର ଦର୍ଶନ ହେବ। ଏତେ ଦିନ ମୁଁ କେବେ ବି ଆସିନି ଏପଟେ, ଫାର୍ଷ୍ଟ ଟାଇମ୍ ଆସୁଛି, ଭଲ ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ମାଆଙ୍କର ଆଜି ଦର୍ଶନ ହେବ। ଆମ ମାନସିକ ପୂରଣ ହେଇଯାଇଛି, ସେଥିପାଇଁ ଆମେ ଆସିଛୁ ମାଆଙ୍କର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ସେଠି, କେତେ ଭିଡ଼ ଅଛି କ'ଣ, ଆମେ ଯାଇନୁ ତ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଏଠି ପାଖରେ ସବୁ ଗୋଟେ ଗୋଟେ ଛୋଟ ଛୋଟ ଘର ଅଛି, ଯେଉଁ ପତ୍ର କି ପତ୍ର, ସେଇଟା ଶାଳ ପତ୍ର ବୋଧେ, ସେଇଟାରେ ବନେଇ ଦେଇଛନ୍ତି ଘର। ଏଇଠି ସବୁ ପିକନିକ୍ କରୁଛନ୍ତି ରାସ୍ତାରେ ଗାଡ଼ି ରଖିକି। ଏଠି ହୋଟେଲ ମଧ୍ୟ ମିଳିଯିବ ରହିବା ପାଇଁ। ଆମେ ଏଇ ଆସିକି ପହଞ୍ଚିଲୁ ଏଇଠି, ତାରିଣୀ ପାଖରେ ପୁରା ଆସିକି ପହଞ୍ଚିଗଲୁ। ଆମେ ଏବେ ଯାଉଛୁ ଭିତରକୁ, ମନ୍ଦିର ଭିତରକୁ। ଦେଖୁଛୁ ଯାଇକି କ'ଣ ସେ ପାଖରେ ଭୋଗ ମିଳିବ, ନହେଲେ ଆସିବୁ ଭୋଗ ନେଇକି ଯିବୁ ପୁଣି। ଏଇଠି ଯାଉଛୁ ଆମେ ଭିତରକୁ। ଭୋଗ ସେଠି, ଏଠି ସବୁ କେତେ ସବୁ ନଡ଼ିଆ ସବୁ ଛଡ଼ା ହେଇକି ରହିଛି। ଯାଉଛୁ ଭିତରକୁ। ମନ୍ଦିର ପୁରା ବଢ଼ିଆ ଅଛି ପ୍ଲେସ୍ଟା, କାହିଁକିନା ମନ୍ଦିର ଜାଗା ମାନେ ଭଲ। ଏଠି ଆମେ ଭୋଗ କିଣାକିଣି କରୁଛୁ, ଭୋଗ ସାମଗ୍ରୀ ସବୁ ଏଇଠି। ଏଇଠି ଆମେ ଜୋତା ଫୋତା ଯିଏ ଯାହା ରଖିବା କଥା ଏଇଠି ରଖିଦେଇଛେ। ସେଠି ବି ଷ୍ଟାଣ୍ଡ ଅଛି, ମାଗଣାରେ ରଖୁଛନ୍ତି। ଆଉ ଭିତରକୁ, ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ, ପର୍ସ। ମାନେ ପର୍ସ ତ ଏଲାଉ ଅଛି, ଭ୍ୟାନିଟି ଏଲାଉ ନାହିଁ। ମୋବାଇଲ ଫୋବାଇଲ କିଏ ପୁରେଇ ନେଇଯାଉଥିବ, ସେଥିପାଇଁ ଏଲାଉ କରୁନାହାନ୍ତି ମନ୍ଦିର ଭିତରକୁ। ଏଇଠି ରୂପକ ଧରି ଚାଲିଛନ୍ତି, ମୁଁ ତାଙ୍କ ହାତରୁ ବେଳେବେଳେ ନେଇ ଆସୁଛି। ଲାଇନ୍ ଦେବାକୁ ପଡ଼ୁଛି, ବହୁତ ବଡ଼ ଲାଇନ୍ ଅଛି। ଲାଇନ୍ ଦେଇକି ଟିକେଟ୍ କରିକି ଭିତରକୁ ଯିବାକୁ ହେବ। ଦେଖନ୍ତୁ କେତେ ଭିଡ଼ ଅଛି। ଆମେ ମନ୍ଦିର ପୂଜା ସାରିକି ଏବେ ପ୍ରସାଦ ପାଇବା ପାଇଁ ଆସିଲୁ। ଏଇଠି ପ୍ରସାଦ ଦିଆହେଉଛି, ଟିକେଟ୍ କରିକି ପ୍ରସାଦ ପାଇ। 55 ଟଙ୍କା ପାଖାପାଖି ପଡ଼ିଯାଉଛି ଗୋଟେ ଟିକେଟ୍। ଆମେ ଚାରିଜଣ ଖାଇଲୁ ଏଇଠି। ପ୍ରସାଦ ପୁରା ବଢ଼ିଆ କ୍ଲିନ୍ ଥିଲା ମଧ୍ୟ। ଏଠି ଭିତରକୁ ଗଲୁ, ଆଉ କହିଲେ ହାତ ଧୋଇକି, ହାତ ଗୋଡ଼ ଧୋଇକି ବସନ୍ତୁ। ଆମେ ସେଇଠି ଯାଇକି ଖାଇଲୁ। ଏଠି ତ ବଢ଼ିଆ କ୍ଲିନ୍ ଅଛି ପୁରା। ଏଠି ଶାଳ ପତ୍ରର ସବୁ, ମାନେ ପୁରା ଦେଶୀ ଖାଇବା, ଠାକୁରଙ୍କ ଜାଗା, ବଢ଼ିଆ ଲାଗୁଛି। ଏଠି ଖିଚିଡ଼ି, ଡାଲି, ଆଉ ଗୋଟେ ତରକାରୀ ଆଉ ଖଟା, ବାସ୍ ଏତିକି। ଆଉ କ'ଣ ଦରକାର? 55 ଟଙ୍କାରେ ଏତେ ଜିନିଷ ହେଲାଣି, ଆଉ କ'ଣ ଦରକାର? ଭଲ ବି ଅଛି ଖାଇବା, ପୁରା କ୍ଲିନ୍ ଅଛି, ଭଲ ଲାଗିଲା ସେଠି ଖାଇବା ପାଇଁ। ଯଦି ଖାଲି ଅନ୍ନ ହେଇଥାନ୍ତା, ଖିଚିଡ଼ି ନ ହେଇକି, ଭଲ ଲାଗିଥାନ୍ତା ଆହୁରି ମଧ୍ୟ। ଯାହା ହଉ, ମାଆଙ୍କର ଆଶୀର୍ବାଦ ଯାହା ଅଛି, ଆଜି ଯାହା ମିଳିବ, ଆମ ଭାଗ୍ୟରେ ଅଛି ଯାହା, ଆମେ ସେଇଟା ଖାଇବୁ। ଏବେ ଆମେ ଖାଇ ପିଇକି ବାହାରିଲୁ। ପୁରା ବସ୍ରେ ବସି ବସିକି ପୁରା ଗୋଡ଼ ହାତ ବିନ୍ଧିଲାଣି, ପେନ୍ କଲାଣି, ପୁରା ଥକି ଗଲୁଣି ଆମେ ପୁରା, ଆଉ ବସି ହେଉନି ଏତେ ସମୟ। ଗୋଟେ ଦିନ ଆସିକି ଯିବା ଆମ ଘର ପାଖକୁ ବହୁତ କଷ୍ଟ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।